ଶୁଭ ସକାଳ ପିଲାମାନେ, ଆଜି ଆମେ ତୁମ ଓଡ଼ିଆ ବହିର ପାଠ 18 ପଢ଼ିବା। ଏଥିରେ ଆମେ ଆଜି ତିନୋଟି ସଂଯୁକ୍ତ ବର୍ଣ୍ଣ ବିଷୟରେ ପଢ଼ିବା। ସେଗୁଡ଼ିକ କ'ଣ? ଆସ ଦେଖିବା। ଗ ହଳନ୍ତ ପ୍ଲସ୍ ଗ ସମାନ ଗ, ଗ ହଳନ୍ତ ପ୍ଲସ୍ ଦ ସମାନ ଦ, ଗ ହଳନ୍ତ ପ୍ଲସ୍ ଧ ସମାନ ଗଧ। ତ ଆମେ ଆଜି ଏହି ତିନୋଟି ସଂଯୁକ୍ତ ବର୍ଣ୍ଣରେ କ'ଣ ସବୁ ଶବ୍ଦ ହୋଇପାରୁଛି, ବାକ୍ୟ ହୋଇପାରୁଛି, ସେ ବିଷୟରେ ଆମେ ଆଜି ପଢ଼ିବା। ବାଗଦେବୀ ଦୁଗ୍ଧ, ଦଗ୍ଧ ମୁଗ୍ଧ, ଦୋଗ୍ଧା ସ୍ନିଗ୍ଧ, ଗୁଗୁଳ ବାଗଦତ୍ତା, ବିଦଗ୍ଧ ସନ୍ଦିଗ୍ଧ ଅର୍ଥଦଗ୍ଧ। ତାହେଲେ ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିବା। ବାଗଦେବୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ବାଗଦେବୀ ବୋଲି କୁହାଯାଇଛି। ଦୁଗ୍ଧ, ଆମେ ଯାହାକୁ କ୍ଷୀର ବୋଲି କହିଥାଉ ତାକୁ ଦୁଗ୍ଧ ବୋଲି ମଧ୍ୟ କୁହାଯାଏ। ଦଗ୍ଧ, ଦଗ୍ଧର ଅର୍ଥ ପିଲାମାନେ ଦହନ ବା ପୋଡ଼ିଯିବା। ମୁଗ୍ଧ, ମୁଗ୍ଧର ଅର୍ଥ ମୋହିତ ବା ଆନନ୍ଦିତ। ଦୋଗ୍ଧା, ଯିଏ ଦୁହିଁବା କାମ କରିଥାନ୍ତି, ଗାଈଠାରୁ ହେଉ ମଇଁଷିଠାରୁ ହେଉ, ଯେଉଁ କ୍ଷୀର ଦୁହାଯାଏ, ଯିଏ ଦୁହିଁବା କାମକୁ କରିଥାନ୍ତି ଯେଉଁ ବ୍ୟକ୍ତି, ଆମେ ତାଙ୍କୁ ଦୋଗ୍ଧା ବୋଲି କହିଥାଉ। ସ୍ନିଗ୍ଧ, ସ୍ନିଗ୍ଧର ଅର୍ଥ ପିଲାମାନେ ମଧୁର ବା ଶୀତଳ। ଗୁଗୁଳ, ପୂଜା କରିବା ସମୟରେ ଆମେ ଗୁଗୁଳର ବ୍ୟବହାର କରିଥାଉ, ଯାହାକି ଏକ ସୁବାସିତ ଧୂପ ବିଶେଷ ଅଟେ। ବାଗଦତ୍ତା, ବାଗଦତ୍ତା ଅର୍ଥାତ୍ ବିବାହ ପାଇଁ କୌଣସି ବ୍ୟକ୍ତି ପ୍ରତିଶ୍ରୁତି ଦେବାଟାକୁ କୁହାଯାଏ ବାଗଦତ୍ତା। ପ୍ରତିଶ୍ରୁତି ଦେବା, କୌଣସି କାର୍ଯ୍ୟ କରିବା ପାଇଁ ଆମେ ଯଦି ତାଙ୍କୁ ପ୍ରତିଶ୍ରୁତି ଦେବା ତ ସେଇଟାକୁ ଆମେ କହିଥାଉ ବାଗଦତ୍ତା। ବିଦଗ୍ଧ, ବିଦଗ୍ଧର ଅର୍ଥ ରସିକ, ପଣ୍ଡିତ କିମ୍ବା ଚତୁର ବୋଲି ଆମେ ବୁଝିବା। ସନ୍ଦିଗ୍ଧ, ସନ୍ଦିଗ୍ଧର ଅର୍ଥ ପିଲାମାନେ ସନ୍ଦେହଯୁକ୍ତ ବା ସଂଶୟଯୁକ୍ତ। ଅର୍ଦ୍ଧଦଗ୍ଧ, ଦଗ୍ଧ ବୋଲି ମୁଁ କହିଥିଲି କି ପୋଡ଼ିଯିବା, ଅର୍ଦ୍ଧଦଗ୍ଧ ମାନେ ଅଧା ପୋଡ଼ିଯାଇଥିବା ଜିନିଷକୁ ଆମେ ଅର୍ଦ୍ଧଦଗ୍ଧ ବୋଲି କହିବା। ଆସ କିଛି ବାକ୍ୟ ଆମେ ଦେଖିବା କ'ଣ ଦେଇଛି। ଆସ, ବାଗଦେବୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ଆମେ ପୂଜା କଲେ ଆମେ କ'ଣ ବିଦ୍ୟା ଲାଭ କରିଥାଉ ବା ବିଦ୍ୟା ଲାଭ ପାଇଁ ଆମେ ବାଗଦେବୀଙ୍କୁ ପୂଜା କରିଥାଉ। ଗୁଗୁଳର ସୁବାସ ମଧୁର, ଗୁଗୁଳ ଏକ ଏପରି ଜିନିଷ ଯାହାର ସୁବାସ କି ବହୁତ ସୁନ୍ଦର ବା ମଧୁର ଅଟେ। ଦୁଗ୍ଧ ପାନ କଲେ ଶକ୍ତି ବୃଦ୍ଧି ହୁଏ, ଦୁଗ୍ଧ ସମସ୍ତେ ପିଇବା ଉଚିତ। ଦୁଗ୍ଧ ପିଇବା ଦ୍ୱାରା କ'ଣ ହୁଏ ନା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଆଉ ଆମ ଶରୀର ପାଇଁ ଶକ୍ତି ମିଳିଥାଏ ବା ଶକ୍ତି ବୃଦ୍ଧି ହୁଏ। ଆମେ ଯଦି ଦୁଗ୍ଧ ପାନ କରିବା ତାହେଲେ ଆମ ଶରୀରର ଶକ୍ତି ବୃଦ୍ଧି ହୋଇଥାଏ। ପୋଲିସ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଛି। ସନ୍ଦିଗ୍ଧ ଅର୍ଥାତ୍ ସନ୍ଦେହ କରାଯାଉଥିବା ଆତଙ୍କବାଦୀଙ୍କୁ ଗିରଫ କରିଛି। ତାଙ୍କ ବତ୍କୃତାରେ ମୁଁ ମୁଗ୍ଧ ହୋଇଗଲି, କେହି ଜଣେ ବତ୍କୃତା ଦେଉଥିଲେ ତ ତାଙ୍କ ବତ୍କୃତାରେ ମୁଁ ମୁଗ୍ଧ ହୋଇଗଲି, ଅର୍ଥାତ୍ ସେ ଏତେ ସୁନ୍ଦର ବକ୍ତୃତା ଦେଉଥିଲେ ଯାହାକୁ ଶୁଣି ମୁଁ ଆନନ୍ଦିତ ବା ମୋହିତ ହୋଇଗଲି। ଏଠି ଗୋଟିଏ ଛୋଟ ଗଳ୍ପଟିଏ ଦେଇଛି ଯାହାର ନାମ ହେଉଛି ସ୍ନିଗ୍ଧାର ଫୁଲତୋଳା। ସ୍ନିଗ୍ଧ ନାମକ ଗୋଟିଏ ବାଳିକା ସେ ଫୁଲ ତୋଳୁଥିଲା, ସେ ବିଷୟରେ ଆମେ ଆଜି ଏଠି କିଛି ପଢ଼ିବା। ସ୍ନିଗ୍ଧ ସକାଳ, ସ୍ନିଗ୍ଧର ଅର୍ଥ ପିଲାମାନେ ମୁଁ କହିଛି କି ଶୀତଳ। ସକାଳ ଅର୍ଥାତ୍ ସକାଳ ସମୟ ବା ପ୍ରଭାତ ସମୟ ଶୀତଳ ବା ଥଣ୍ଡା ହିଁ ଥାଏ, ସେତେବେଳର ପରିବେଶ ବହୁତ ଥଣ୍ଡା ବା ଶୀତଳ ଥାଏ। ବାଗଦେବୀଙ୍କ ପୂଜା ପାଇଁ ସ୍ନିଗ୍ଧା ଫୁଲ ତୋଳୁଥାଏ। ସ୍ନିଗ୍ଧା ନାମକ ଗୋଟିଏ ବାଳିକା ବାଗଦେବୀଙ୍କ ପୂଜା ପାଇଁ ଅର୍ଥାତ୍ ସରସ୍ୱତୀ ବିଦ୍ୟାଦାତ୍ରୀ ମା ବୀଣା ପାଣି ସରସ୍ୱତୀଙ୍କର ପୂଜା ପାଇଁ ସେ ଫୁଲ ତୋଳୁଥାଏ। ଦେଖିଲା ପତ୍ରଟି ଉପରେ ଦୁଗ୍ଧ ପରି ଧଳା ଧଳା ଶିଶିର ପଡ଼ିଛି। ପିଲାମାନେ ସରସ୍ୱତୀ ପୂଜା କେବେ ପଡ଼େ,
ପଡ଼ିଥାଏ, ଆମର ଶୀତ ଋତୁରେ ହିଁ ସରସ୍ଵତୀ ପୂଜା ପଡ଼ିଥାଏ। ତ ସେହି ସମୟରେ ଶୀତ ଋତୁ ଯେହେତୁ ଥାଏ, ତ ରାତିରେ ସବୁ ଶିଶିର ପଡ଼ିଥାଏ, ବା ଆମେ ଯାହାକୁ କାକର ବୋଲି କହିଥାଉ, ଦେଖିଥିବ ସବୁ ପତ୍ର ଉପରେ, ଘାସ ଉପରେ ଟୋପା ଟୋପା ବା ବିନ୍ଦୁ ବିନ୍ଦୁ ହୋଇକି ଜଳ ଲାଗି ରହିଥାଏ, ସେଇଟାକୁ ଆମେ ଶିଶିର ବା କାକର ବୋଲି କହିଥାଉ। ତ ସ୍ନିଗ୍ଧା ଦେଖିଲା ପତ୍ରଟି ଉପରେ ଦୁଗ୍ଧ ପରି ଧଳା ଧଳା ଶିଶିର ପଡ଼ିଛି, ପତ୍ର ଉପରେ ଧଳା ରଙ୍ଗର ବା ଧବଳ ରଙ୍ଗର ଶିଶିର ଗୁଡ଼ିକ ପଡ଼ିଛି, ସୂର୍ଯ୍ୟ କିରଣରେ ତାହା ଚିକ୍ ଚିକ୍ କରୁଥାଏ। ସକାଳର ସୂର୍ଯ୍ୟ କିରଣ ଯେତେବେଳେ ସେହି ଟୋପା ଟୋପା ବିନ୍ଦୁ କାକର ଉପରେ ପଡ଼ିଥାଏ, ତାହା ସୂର୍ଯ୍ୟ କିରଣର ସଂସ୍ପର୍ଶରେ ଆସି ଚିକ୍ ଚିକ୍ କରୁଥାଏ। ସ୍ନିଗ୍ଧା କିଛି ସମୟ ମୁଗ୍ଧ ହୋଇ ସିଆଡ଼େ ଚାହିଁ ରହିଲା, ସେହି ଚିକ୍ ଚିକ୍ କରୁଥିବା ଶିଶିର ବିନ୍ଦୁ ଗୁଡ଼ିକୁ ସ୍ନିଗ୍ଧା କିଛି ସମୟ ପାଇଁ ଚାହିଁ ରହିଲା। ଭାଇ ବିଦଗ୍ଧ ତାକୁ ଡାକ ପକାଇବାରୁ ସେ ଚମକି ପଡ଼ିଲା। ସେ ତାର ମନ ଦେଇକି କ'ଣ ଦେଖୁଥାଏ ନା, ଚିକ୍ ଚିକ୍ କରୁଥିବା କାକର ବିନ୍ଦୁ ଗୁଡ଼ିକୁ ବା ଶିଶିର ବିନ୍ଦୁ ଗୁଡ଼ିକୁ ଦେଖୁଥାଏ। ତ ସେତିକି ବେଳକୁ ତାର ଭାଇ, ସ୍ନିଗ୍ଧାର ଭାଇ ବିଦଗ୍ଧ ତାକୁ ଡାକ ପକାଇବାରୁ ହଠାତ୍ ସେ ଚମକି ପଡ଼ିଥିଲା। ତରବର ହୋଇ ଫୁଲ ତୋଳି ନେଇ ପୂଜା ପାଇଁ ଦୁଗ୍ଧ ଓ ଗୁଗୁଳ ଆଣିବାକୁ ଚାଲିଗଲା। ସେଠୁ ତରବର ହୋଇକି ଫୁଲ ନେଇକି ଫୁଲ ତୋଳି ସାରିକି ଘରକୁ ଗଲା, ଆଉ ଦୁଗ୍ଧ ଗୁଗୁଳ ଆଣିବା ପାଇଁ ଚାଲିଗଲା। ପୂଜା ପାଇଁ ଆମର ଦୁଗ୍ଧ ଦରକାର ହୋଇଥାଏ, ଆଉ ଗୁଗୁଳ ମଧ୍ୟ ଆବଶ୍ୟକ ହୋଇଥାଏ, ସେଥିପାଇଁ ସେ ଦୁଗ୍ଧ ଆଉ ଗୁଗୁଳ ଆଣିବା ପାଇଁ ଚାଲିଗଲା। ତ ପିଲାମାନେ, ଏହା ହେଉଛି ଏହି ପାଠ 18ର ବିଷୟବସ୍ତୁ। ତ ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ, ଘରେ ସମସ୍ତେ ଏହି ବିଷୟଟିକୁ ବଡ଼ ପାଟିରେ ଉଚ୍ଚାରଣ କରିକି ପଢ଼ିବ। ରହୁଛି ପିଲାମାନେ, ଧନ୍ୟବାଦ।